ଦୁଇଟା କଥା ସବୁବେଳେ ମନେ ରଖିଥିବେ। କାହାକୁ କହିବା ପୂର୍ବରୁ ଭାବିବେ ଯେ ନିଜ କଥା, ନିଜର ଗୁପ୍ତ କଥାକୁ ଆପଣଙ୍କର ସାଙ୍ଗ ସହିତ କେବେ ବି ସେୟାର କରିବେ ନାହିଁ। ନିଜର ସିକ୍ରେଟକୁ କେବେ ବି ସେୟାର କରିବେ ନାହିଁ। କାହିଁକି ନା ଆପଣଙ୍କର ବେଷ୍ଟ ଫ୍ରେଣ୍ଡର ମଧ୍ୟ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି। ସେମାନେ ତାଙ୍କ ସହିତ ଆପଣଙ୍କର ନିଜର ସିକ୍ରେଟକୁ ସେମାନେ ତାଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତେଣୁ ଆପଣମାନେ ସବୁବେଳେ ମନେ ରଖିଥିବେ ନିଜ କଥାକୁ କେବେ ଅନ୍ୟମାନଙ୍କ ସହିତ ସେୟାର କରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତାକୁ କେବେ ବି କାହା ସହିତ ଆଲୋଚନା କରିବେ ନାହିଁ। ଯଦି ଆପଣଙ୍କ ପାଖରେ ଟଙ୍କା ଅଧିକ ଅଛି ତାହେଲେ ଦେଖିକି ଲୋକ ଈର୍ଷା କରିବେ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ତାହେଲେ କ'ଣ କରିବେ ନା ଆପଣଙ୍କୁ ହାସ୍ୟ କରିବେ। ତେଣୁ ଫାଇନାନ୍ସିଆଲ କଣ୍ଡିସନ ଆଉ ନିଜର ସିକ୍ରେଟ କେବେ ବି କାହା ସହିତ ସେୟାର କରିବେ ନାହିଁ।